ତୁ ବିଧାୟକ ବି ଲଢ଼ ନାହିଁ, ଏମ୍ପି ବି ଲଢ଼ ନାହିଁ, ଯେଉଁମାନେ ଲଢ଼ିବେ ତାଙ୍କ ପାଇଁ ପାଲ ପକା, ମୁଁ ପକେଇବି। ଆମେ ଏ କୃତଜ୍ଞ ଜାତି ମନେ ପକାଉଛି ସ୍ୱାମୀଜୀଙ୍କର ସେ ଦର୍ଶନକୁ। ଆଜି ମଧ୍ୟ 131 ବର୍ଷ ପରେ ମଧ୍ୟ ସେ ଚିକାଗୋ ଅଭିଭାଷଣକୁ, ତାଙ୍କର ଯୁବକମାନଙ୍କ ପ୍ରତି ଯେଉଁ ବାଣୀ ଥିଲା, ଉତ୍ତିଷ୍ଠିତ ଜାଗ୍ରତ, ଉଠ ଜାଗ୍ରତ ହୁଅ, ଲକ୍ଷ୍ୟ ପ୍ରାପ୍ତି ନହେଲା ଯାଏଁ ବିଶ୍ରାମ ନିଅ ନାହିଁ, ଆଜି ମଧ୍ୟ ଆମ ଦେଶ, ଆମ ରାଜ୍ୟ, ଆମର ଯୁବ ସମାଜକୁ ମନେ ପକାଇ ଦେବାର ଆବଶ୍ୟକତା ଅଛି ଏବଂ ପ୍ରେରିତ କରିବାର ଆବଶ୍ୟକତା ଅଛି। ଆଜି କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ ଏ ଯୁବ ଦିବସରେ ସେ କ୍ରାନ୍ତିର ସଂକଳ୍ପ ନେଇଛନ୍ତି ଅନେକ ଯୁବପିଢ଼ି। ନିଜେ ଆପଣ ବି ଜଣେ ଯୁବକ, ଯୁବ ନେତା, ତେଣୁ କରିକି ବର୍ତ୍ତମାନ ଯୁବ ସମାଜ କୋଉଠି ନା କୋଉଠି ଗୋଟେ ଅବହେଳା, ମାନେ ଗୋଟେ ଭୁଲ ରାସ୍ତାକୁ ଯାଉଛନ୍ତି, ତେଣୁ କରି ସେମାନଙ୍କୁ କିଭଳି ଭାବରେ ପଥଭ୍ରଷ୍ଟ ଦେଉଛନ୍ତି, ସେମାନଙ୍କ ପାଇଁ କ'ଣ ଆହ୍ୱାନ ଦେବେ? ଦେଖନ୍ତୁ, ସବୁ ଯୁବକ ପଥଭ୍ରଷ୍ଟ ନୁହେଁ। ଯେଉଁମାନେ ବି ପଥଭ୍ରଷ୍ଟ କିଛି ସଂଖ୍ୟାରେ ହେଉଛନ୍ତି, ମୁଁ ଆଗ୍ରହ ରଖିବି, ଏ ବିଶ୍ୱଗୁରୁ ହେବାକୁ ଭାରତ ଯାଉଛି, ଆମେ ଅମୃତ କାଳଖଣ୍ଡରେ ଯାଉଛନ୍ତି, ଇଏ ଇତିହାସ ବନେଇବାର ସମୟ। ଆମେମାନେ ଯଦି ନିଶ୍ଚିତ ଭାବରେ ନିଜ ନିଜର କର୍ତ୍ତବ୍ୟ ଯୁବକମାନେ ଜାଣିପାରିବା, ନିଜର କ୍ୟାରିୟରକୁ ଦେଖିବା, ନିଜେ ଭଲ ଚାକିରି କରିବା, ନିଜ ପରିବାର କଥା ବୁଝିବା, ତା ସହିତ ବି ଜଣେ ରାଜନୈତିକ ବ୍ୟକ୍ତି ଭାବରେ ମୋର ଆଗ୍ରହ ରହିବ ଜଣେ ଭଲ ଲୋକଟିଏ ବି ଦେଶକୁ ଚଳାଇବା ପାଇଁ ବାଛିବା, ଇଏ ଯୁବକମାନେ ଯଦି କରିବେ, ରାଜନୀତିର ଯେଉଁ କଳା ଟଙ୍କା, ଶାସନ କଳର ଅପବ୍ୟବହାର, ଏସବୁ କଥା ଆଉ ରାଜନୀତିରେ ରହିବ ନାହିଁ। ବର୍ତ୍ତମାନ ତ ରାଜନୀତି ଯୁବକମାନଙ୍କ ପାଇଁ ବନ୍ଦ ହେଇଗଲାଣି, ତ କେମିତି ନୂଆ ଯୁବ ନେତା ଆସିବେ ଆଗକୁ? ଦେଖନ୍ତୁ, ଯେତେବେଳେ ଗୋଟେ ବିଫଳତା ବା ଗୋଟେ ବ୍ୟବସ୍ଥାର ଅନ୍ତ ଘଟିବାକୁ ଯାଉଥାଏ, ଯେଉଁ ବ୍ୟବସ୍ଥାର ଆବଶ୍ୟକତା ସମାଜ ପାଇଁ ଅଛି, ସେତେବେଳେ ଆନ୍ଦୋଳନ ସୃଷ୍ଟି ହୁଏ, ସେତେବେଳେ କ୍ରାନ୍ତି ସୃଷ୍ଟି ହୁଏ ଏବଂ ସେ କ୍ରାନ୍ତି, ସେ ଆନ୍ଦୋଳନ ହିଁ ଯୁବକମାନଙ୍କ ଦ୍ୱାରା ସୃଷ୍ଟି ହୁଏ। ଯୁବକମାନଙ୍କ ପ୍ରତି ଆମ ରାଜ୍ୟରେ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି ଯୁବକମାନଙ୍କୁ ଏବଂ ଯୁବକମାନଙ୍କ ଭିତରେ ନେତୃତ୍ୱକୁ କମ୍ କରିବା ପାଇଁ ଯୁବ ନେତୃତ୍ୱ ସୃଷ୍ଟି କରିବାର ବାଟ ଯେଉଁ ବନ୍ଦ କରିଦିଆଯାଉଛି, ଇଏ ଅତିରୁ ଇତି ହେବାକୁ ବସିଲାଣି। ଯୁବକମାନେ ଏହାର ନେତୃତ୍ୱ ନେଇକି ଏହାକୁ ପରିବର୍ତ୍ତନ କରାଇବେ ବୋଲି ମୋର ଦୃଢ଼ ବିଶ୍ୱାସ। ଧାମନଗର ବିଧାୟକ ଏବେ ଏମ୍ପି ହେବାକୁ ହେବେ ବୋଲି ଗୋଟେ ପ୍ରକାର ଶୁଣିବାକୁ ମିଳୁଛି। ଦେଖନ୍ତୁ, ଦଳ ଯଦି ମୋତେ କହିବ ତୁ ବିଧାୟକ ବି ଲଢ଼ ନାହିଁ, ଏମ୍ପି ବି ଲଢ଼ ନାହିଁ, ଯେଉଁମାନେ ଲଢ଼ିବେ ତାଙ୍କ ପାଇଁ ପାଲ ପକା, ମୁଁ ପକେଇବି।